ହ୍ୟାଣ୍ଡସେକ୍ ତ ଏଗୁলো ସବୁ ଆସିଗଲା। ଆଉ ନମସ୍କାର ନାହିଁ, ଯାହାକୁ ଆମର କୋଭିଡ ଟାଇମରେ କୁହାଗଲା ଯେ ନମସ୍କାର ହେଉଛି ସବୁଠୁ ବଡ଼ ଜିନିଷ, ବିଦେଶୀମାନେ ତାକୁ ଗ୍ରହଣ କଲେ। ସେଥିପାଇଁ ଆପଣମାନେ ଦେଖିଥିବେ ସେତେବେଳର ଏଠି ଯେଉଁମାନେ ଭଉଣୀମାନେ ଅଛନ୍ତି ସେମାନେ ନମସ୍କାର ନିହାତି ହେଉଥିବେ। ଧର ହଠାତ୍ ଯାଉଥିବେ ରାସ୍ତାରେ ତାଙ୍କର ଦେଖିଦେଲେ ତାଙ୍କ ମାମୁଁ ଯାଉଛନ୍ତି, ମାମୁଁ ସେଇଠି ସାଙ୍ଗେ ସାଙ୍ଗେ। ତେଣୁ ଏହା ହେଉଛି ସଂସ୍କାର। କିନ୍ତୁ ବର୍ତ୍ତମାନ ହାଲୋ ହାଏ, ସେଥିପାଇଁ ଏକ ସୁନ୍ଦର ସଙ୍ଗୀତ ଆମ ଓଡ଼ିଆରେ ଅଛି। ଇଏ ହାଲୋ ହାଏ ବାଏ ବାଏ ଇଏ ଛାଡ଼ନ୍ତୁ, ଇଏ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଶୁଭରାତ୍ରି। ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ଯୁବକ ସଂଘ ପିଲାମାନଙ୍କୁ। ମୋତେ ଏତେ ଆଦର କଲେ, ମୋତେ ହଠାତ୍ ଲାଗିଲା ମୁଁ କୁଣିଆ ଘର ଆଇଛି, ସେଇଠି ବଇଛି ଭାଇ କାଜୁ ଖାଇବି କି? ତାପରେ ଟିକେ ଦେଇଛି ଭାଇ ଥଣ୍ଡା ଟିକେ ଦଉଛି। ତ ସାଙ୍ଗେ ସାଙ୍ଗେ ପୁଣି ଯାଇକି ମୁଁ କହିଲି ନାଇଁ ମୁଁ ଥମ୍ସଅପ୍ ପିଏ, ପୁଣି ଯାଇକି ନେଇଗଲି। ତ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ଥ୍ୟାଙ୍କ ୟୁ, ଧନ୍ୟବାଦ। ଏବଂ ଅନେକ ଧନ୍ୟବାଦ ଦେବି ଭାଇନାଙ୍କୁ ଯିଏ ମୋତେ ଏତେ ସୁନ୍ଦର ଭାବରେ ଏଠିକି ପେଶ। ହ୍ୟାଲୋ ପ୍ରଭ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। କି ହୋଇଛି ମମତା ଦିଦି ଓଏ ଠିକ୍ ଅଛି, ମୁଁ ନିଶ୍ଚୟ କରିବି। ଆଉ କେବେ ଆସିଲେ ରାତି 11:30 ହେଇଗଲାଣି, ଘରକୁ ଯିବାକୁ ପଡ଼ିବ କାରଣ ମୋ ସ୍ତ୍ରୀ ଅପେକ୍ଷା କରୁଛି।